ଇତିମଧ୍ୟରେ ସାଇକ୍ଲୋନ୍ ଯେଉଁ ଆମର ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ଏଣ୍ଟାୟାର ପ୍ରକ୍ରିୟାଟା ଅଛି, ଯେଉଁ ମାନେ ଟେଲ୍ ଏଣ୍ଡ ସହ, ସେଟା ବର୍ତ୍ତମାନ ସ୍ଥଳଭାଗକୁ ଚାଲିଯାଇଛି ଏବଂ ସ୍ଥଳଭାଗକୁ ଗଲା ପରେ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଇତିମଧ୍ୟରେ ଯାହା ଖବର ଆସିଛି, ଭଦ୍ରକର ଅଧିକାଂଶ ଜାଗାରେ ଏବଂ ବାଲେଶ୍ୱରର ବହାନଗା, ବାଲେଶ୍ୱର ସଦର ଏବଂ ରେମୁଣା ଇତ୍ୟାଦି ଜାଗାରେ ବର୍ତ୍ତମାନ ପବନର ବେଗ ଯଥେଷ୍ଟ ହ୍ରାସ ଘଟିଛି, ବର୍ଷା ମଧ୍ୟ ଟିକେ କମିଛି। କିନ୍ତୁ ସେହି ସମୟରେ ନୀଳଗିରି ଅଞ୍ଚଳରେ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ବିଶେଷ ବିବରଣୀ ଆସିନାହିଁ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇ ତିନୋଟି ଜିଲ୍ଲାରେ ସେମିତି କିଛି ମେଜର କ୍ଷୟକ୍ଷତି ହେବାର ନଜର ଆସିନି। ଅଳ୍ପ ଗଛ ଉପୁଡ଼ି ପଡ଼ିଛି। ସେ ଗଛ ଗୁଡ଼ିକୁ ମଧ୍ୟ କ୍ଲିଅର କରା, ବାଇ ଆଣ୍ଡ ଲାର୍ଜ କ୍ଲିଅର କରା ସରିଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇ ତିନୋଟି ଜିଲ୍ଲା ତାଙ୍କର ରାସ୍ତା ସବୁ କ୍ଲିଅର ହୋଇଯିବ, ଗଛ କଟାଯିବ ଏବଂ ତାପରେ ସେମାନେ ଆଜି ଆରମ୍ଭ କରିଦେଲେଣି, ଇଲେକ୍ଟ୍ରିକ୍ ଲାଇନ୍ ଭେରିଫିକେସନ୍ ଆରମ୍ଭ କରିଦେଲେଣି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ। ଆଉ ଯେମିତି ଲାଇନ୍ ଏବଂ ଫିଡର୍ସ ସେଫ୍ ବୋଲି ଡିକ୍ଲାର ହେଇଯିବ, ଇମିଡ଼ିଏଟଲି ସେମାନେ ଷ୍ଟେପ୍ସ ନେବେ ରିଚାର୍ଜିଂ କରିବା ପାଇଁ। ସେ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଲାଣି। ଭଦ୍ରକ ଜିଲ୍ଲାରେ ପବନ କମିଲା ପରେ ସେମାନେ ବର୍ତ୍ତମାନ ରାସ୍ତା ସଫା କାମ ଆରମ୍ଭ କରିଦେଇଛନ୍ତି। ସବୁଠି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆଉ fire service team, forest department team ମାନେ କାମ କରୁଛନ୍ତି। ନୀଳଗିରି ଅଞ୍ଚଳରେ ଟିକେ ବେଶୀ ଅଧିକ ଗଛ ଉପୁଡ଼ି ପଡ଼ିଥିବାର, ଭାଙ୍ଗି ପଡ଼ିଥିବାର ଦୃଷ୍ଟିକି ଆସିଛି ନୀଳଗିରି ଅଞ୍ଚଳ, ବାଲେଶ୍ୱର ଜିଲ୍ଲାରେ। କାରଣ ସେ ଅଞ୍ଚଳରେ ଯେହେତୁ ଗଛ ବହୁତ ଅଛି, ତେଣୁ ପବନ ବି ଟିକେ ସେପଟେ ବଢ଼ୁଛି। ଏଇଟା ହେଇଛି। ଯେମିତି ଆଜି କହିଥିଲି, ସକାଳୁ ପ୍ରବଳ ବର୍ଷା ହେଇଛି ଏବଂ ଏବେ ଜିଲ୍ଲାପାଳ ମୟୂରଭଞ୍ଜ ମଧ୍ୟ କହିଲେ, ଶିମିଳିପାଳର ସବୁ ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ହେଇଛି ଏବଂ ବର୍ଷା ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତେଣୁ ଶିମିଳିପାଳର ପାଣି ବୁଢ଼ାବଳଙ୍ଗ ନଦୀକି ଆସିପାରେ, ଆସିବ। ତେଣୁ ସେଥିରେ ସେମାନେ ଆସେସ୍ କରୁଛନ୍ତି ହ୍ୱେଦର ଯେତିକି ବର୍ଷା ହେଇଛି, ସେଇ ବର୍ଷା ଗୋଟେ ଫ୍ଲାସ୍ ଫ୍ଲଡ୍ ସୃଷ୍ଟି କଲା ଭଳିଆ ପରିସ୍ଥିତି ସୃଷ୍ଟି କରିବ କି ନାହିଁ। ବର୍ତ୍ତମାନ ବାରିପଦାଠାରେ ତାଙ୍କର ଲେଭଲ୍ ଅଛି, ଯେଉଁ ଆମର ଜଳସମ୍ପଦ ବିଭାଗର ଯେଉଁ ମେଜରମେଣ୍ଟ ଗଜ୍ ଅଛି, ତା 21ରେ ଅଛି ଏବଂ ସେଠି ମାନେ ଯେଉଁ ଡେଞ୍ଜର ଲେଭଲ୍, ସେଟା ହେଉଛି 27-28 ମିଟର। ତେଣୁ 6-7 ମିଟର ଗ୍ୟାପ୍ ଅଛି। ତେଣୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ଆସେସମେଣ୍ଟ ଯାହା ଅଛି, ସେମିତି କିଛି ପରିସ୍ଥିତି ଉପୁଜିବ ନାହିଁ। ତଥାପି ଆଗୁଆ ସତର୍କତାମୂଳକ ପଦକ୍ଷେପ ହିସାବରେ ମୟୂରଭଞ୍ଜ ଜିଲ୍ଲାପାଳ ବୁଢ଼ାବଳଙ୍ଗ ନଦୀର ଦୁଇ କଡ଼ର ଯେଉଁ ଲୋ ଲାଇଂ ଗାଁ ସବୁ ଅଛି ଏବଂ ବାରିପଦା ସହରର ତଳିଆ ସ୍ଥାନରୁ ମଧ୍ୟ ଇଭାକୁଏସନ୍ ଆରମ୍ଭ କରିଛନ୍ତି। ସେ ସମ୍ପର୍କରେ ଆଉ ଯାହା ଫର୍ଦର ତଥ୍ୟ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ। ଏଇ ଯେଉଁ ବାତ୍ୟାଟି ଆଜି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, 2 ଘଣ୍ଟା ଧରନ୍ତୁ, ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ବାଲେଶ୍ୱର ଜିଲ୍ଲାରୁ ର କ୍ଷେତ୍ରରୁ ବାହାରକୁ ଯିବ, ମୟୂରଭଞ୍ଜ ଜିଲ୍ଲାରେ ଭିତରେ ସମ୍ପୂର୍ଣ୍ଣ ଭାବେ ପଶିଯିବ ଏବଂ ସ୍ପିଡ଼ ଯାହା ଆମକୁ ୱିଣ୍ଡ ଭେଲୋସିଟି ଯାହା ସୂଚନା ମିଳିଛି, ନୀଳଗିରିରେ 90-100 କିଲୋମିଟର ପର୍ଯ୍ୟନ୍ତ ବି ୱିଣ୍ଡ ସ୍ପିଡ଼ ଯାଇଛି। ସେଇଠୁ ତାପରେ ଶିମିଳିପାଳ ରେଞ୍ଜ ଆରମ୍ଭ ହେବ। ତେଣୁ ଶିମିଳିପାଳ ରେଞ୍ଜରେ କେମିତି ବିହେଭ୍ କରିବ ଏଇ ବାତ୍ୟାର ଦିଗ ଏବଂ ବେଗ, ଏଇ ଦୁଇଟାକୁ ଆମେ ନଜର ରଖିଛୁ। ପାଣିପାଗ ବିଭାଗର ଆକଳନ ହିସାବରେ ମୟୂରଭଞ୍ଜ ଜିଲ୍ଲାରେ 100-110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ସେ ସମ୍ପର୍କରେ ସ୍ଥିର ଚିତ୍ର ପାଇଯିବା ଏବଂ ସେଇଥିରୁ ଆମେ କାଲକୁଲେସନ୍ କରିବା, ଆଗକୁ ଯେତେବେଳେ ବାରିପଦା ଆଡ଼କୁ ମୁହେଁଇବ ଏବଂ ଆଗକୁ ଆହୁରି ଆଗକୁ ଯିବ, ତାହେଲେ ବେଗ କେତେ ରହିବ, ସେ ସମ୍ପର୍କରେ ଆମେ ମଧ୍ୟ ଆପଣମାନଙ୍କୁ ଫର୍ଦର ସୂଚନା ଦେବୁ। ମେଜର କିଛି ଇନସିଡେଣ୍ଟ ଘଟିନି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଇନସିଡେଣ୍ଟ ନଜରକୁ ଆସିଛି, ତାକୁ ସେମାନେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି। ଗୋଟିଏ ଜଣେ ଯୁବକ ବୋଧେ ସେ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, ସକାଳୁ ବାରଣ ସତ୍ତ୍ୱେ ବି ସେ କୁଆଡ଼େ ଜବରଦସ୍ତି ନିଜ ଘର ପାଖରେ ତାଙ୍କ ଘର, ତେଣୁ ସେ ପାଖ ଘରକୁ ଯାଉଥିଲେ, ଯାଇଥିଲେ। ସେଠୁ ଯିବା ଭିତରେ ଗୋଟେ ଗଛ ତାଙ୍କ ଉପରେ ପଡ଼ିଛି। ତେଣୁ ସେଇ ଏଇଟା ବର୍ତ୍ତମାନ ତହସିଲଦାର ଆଉ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅନୁସାରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଆଉ 2-3 ଘଣ୍ଟା ଭିତରେ ମଧ୍ୟ ଆମେ ସେୟାର କରିଦେବୁ। ସେମିତି ଆଉ ଗୋଟିଏ ଦୃଷ୍ଟିକି ଆସିଛି, କଲେକ୍ଟର ବର୍ତ୍ତମାନ ସେଟାକୁ ଟିମ୍ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆର୍ଲି ମର୍ଣ୍ଣିଂ କେଉଁଠି ଗୋଟେ ଜାଗାରେ ଜଣେ ଲୋକଙ୍କ ଉପରେ ଗଛର ଡାଳ ଖଣ୍ଡେ ଭାଙ୍ଗି ପଡ଼ିଲା ବୋଲି ଏବଂ ଗଣମାଧ୍ୟମରୁ ସୂଚନା ଆସୁଛି ଯେ ସେ ମୃତ ହେଇଛନ୍ତି ଜଣେ ବ୍ୟକ୍ତି। କିନ୍ତୁ ଜିଲ୍ଲାପାଳ କହିଲେ ମୁଁ ଟିମ୍ ପଠାଇଛି, ଡିଟେଲ୍ ଇନଫର୍ମେସନ୍ ଆସିଲା ପରେ will report ଯାହା ଅଛି। ସୋ ଏଇ ଦୁଇଟି କେବଳ ଇନସିଡେଣ୍ଟସ୍ ଆମ ନଜରକୁ ଆସିଛି। ଜୁଆର ପାଣି ମାଡ଼ିବାରେ ବହୁତ ଗାଁ ଭିତରେ ପାଣି ପଶିଛି। ଆମେ ଯେଉଁ ଆକଳନ କରିଥିଲେ, ପାଣିପାଗ ବିଭାଗ ଯାହା କହିଥିଲା ଯେ 4 ମିଟର ଆଷ୍ଟ୍ରୋନୋମିକାଲ ହାଇଟ୍ ଯେଉଁ ଟାଇଡ୍ ଅଛି ତାଠୁ 4 ମିଟରରୁ ଅଧିକ, 4 ମିଟର ପାଖାପାଖି ପାଣି ଅଧିକ ଆସିବ ଜୁଆର। 4 ମିଟର ପାଣି ଜୁଆର ଆସିଛି ଏବଂ ତା ଫଳରେ ବାହାନଗା, ରେମୁଣା, ସଦର ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଧାମରା ଏରିଆରେ ବି ମଧ୍ୟ ପାଣି ପଶିଛି, ଯେଉଁଠି ଗାଁ ଭିତରେ ଏବେ ବି ପାଣି ଅଛି। ତେବେ ହାଇ ଟାଇଡ୍ ବର୍ତ୍ତମାନ ନାହିଁ। ଟିମ୍ ମାନେ କାମ କରୁଛନ୍ତି। କେତେ ଜାଗାରେ ଗାଁ ଲୋକମାନେ ବି ରାସ୍ତା ଗୋଟେ ଦୁଇଟା ଜାଗାରେ କାଟି ଦେଇଛନ୍ତି ପାଣି ଜଲ୍ଦି ନିଷ୍କାସନ ହେବା ପାଇଁ। ଆଉ ଅନ୍ୟ ଜାଗାରେ ଯେଉଁଠି ଏମ୍ବାଙ୍କମେଣ୍ଟ ଅଛି ତାକୁ କେମିତି କ'ଣ କରାଯିବ ସେ ସମ୍ପର୍କରେ ଟେକ୍ନିକାଲ ଟିମ୍ ମାନେ ଯାଇକି ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ। ତେବେ ତା'ର ଫଳରେ କ'ଣ ଡ୍ୟାମେଜ୍ ହେଇଛି ତା'ର ଆସେସମେଣ୍ଟ ଆମେ ଆଗାମୀ ଦିନ 2 ଦିନ ଭିତରେ ଜାଣିପାରିବା। ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ road clearance and required restoration work ଆମେ ଆରମ୍ଭ କରୁଛୁ। ଯେତେବେଳେ ଟେଲ୍ ଏଣ୍ଡ ଚାଲିଗଲା ପରେ ବର୍ତ୍ତମାନ ବାଲେଶ୍ୱରରେ ଆମେ ତାଙ୍କୁ ସତର୍କତାମୂଳକ ଭାବରେ କହିଥିଲୁ ଟିକେ ଦେଖିକି କରିବେ। ତେଣୁ ସେମାନେ ପ୍ରଥମ ଦଫା ପବନ ଗଲା ପରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ବାହାରୁଥିଲେ, ତାଙ୍କୁ ଆମେ ରେଷ୍ଟ୍ରିକ୍ଟ କରିକି କିନ୍ତୁ ୟା ଭିତରେ ସମସ୍ତେ ରିଷ୍ଟୋରେସନ୍ କାମ ଆରମ୍ଭ କରିଦେଲେ। ବର୍ତ୍ତମାନ ପାଇଁ ଏତିକି ହେଉଛି ସୂଚନା। ୱାଟର ଲଗିଂ ଜଳାର୍ଣ୍ଣବ ନାଇଁ ନାଇଁ, ଦେଖନ୍ତୁ ପାଣି ଘେର ଭିତରେ ଯେଉଁଠି ଅଛନ୍ତି ଲୋକମାନେ ସେଠି ଜିଲ୍ଲାପାଳମାନଙ୍କର କ୍ଷମତା ଅଛି, ସେମାନେ 3 ଦିନ ପର୍ଯ୍ୟନ୍ତ ବି ରନ୍ଧା ଖାଦ୍ୟ ଦେଇପାରିବେ ଏବଂ ତା ଭିତରେ ଯଦି ଆଉ ଆବଶ୍ୟକ ପଡ଼େ ତାହେଲେ ସରକାରଙ୍କୁ ରେକମେଣ୍ଡ କରିବେ and will take proactive action. ଏସବୁରେ ସେଥିରେ କୌଣସି ଅସୁବିଧା ହେବ ନାହିଁ। ସେଥିରେ ସରକାରଙ୍କର ସ୍ପଷ୍ଟ ମତ, ବିପର୍ଯ୍ୟୟ ଯୋଗୁଁ ଯଦି କୌଣସି ଲୋକ ଅସୁବିଧା ରହନ୍ତି ତାଙ୍କର ଅସୁବିଧାର ଯେଉଁ ଖାଇବା ପିଇବାର ଅସୁବିଧାକୁ ଆମେ ନିଶ୍ଚିନ୍ତ ଦେବୁ। କେଉଁଟା କହିଲେ ନାଇଁ ଡ୍ୟାମେଜ୍? ଆଚ୍ଛା, ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ଫରେଷ୍ଟ କଭର, ଗଛ ଗଛ ବହୁତ ମାନେ ଅସମ୍ଭବ ଭାବରେ ସଂଖ୍ୟାରେ ଗଛ ଆମର ନୀଳଗିରି ସେଇ ବାଲେଶ୍ୱର ଉପରକୁ ସେ ଅଞ୍ଚଳରେ ଗଛ ଉପୁଡ଼ିଛି, ଭାଙ୍ଗିଛି। ଏପରିକି ବେତନଟି ଏରିଆରେ ମଧ୍ୟ ଆଜି ଗଛ, ରାସଗୋବିନ୍ଦପୁର ବେତନଟି ଏରିଆରୁ ମଧ୍ୟ ପ୍ରବଳ ଗଛ ଭାଙ୍ଗିଛି। ତେଣୁ ଆମର ଯାହା ଆଶଙ୍କା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଗଛ ଉପରେ ବହୁତ ପ୍ରଭାବ ପଡ଼ିବ, ଗଛ ଭାଙ୍ଗିବ, ଗଛ ଉପୁଡ଼ିବ ଏବଂ ତଦ୍ଜନିତ ଗଛ ପଡ଼ିକି କିଛି ହୁଏତ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡ୍ୟାମେଜ୍ ହେବ। କିନ୍ତୁ ବାଲେଶ୍ୱରରେ ଯାହା ଜିଲ୍ଲାପାଳ କହୁଥିଲେ ସେମିତି ମେଜର ଡ୍ୟାମେଜ୍ ହେଇନାହିଁ ଇନଫ୍ରାଷ୍ଟ୍ରକ୍ଚରକୁ, ଆମର ଯେଉଁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, ମୋବାଇଲ ସେବା କେଉଁଠି ବ୍ୟାଘାତ ହେଇନାହିଁ। ତେଣୁ ବର୍ତ୍ତମାନ ସେମାନେ ତାଙ୍କର ରାପିଡ଼ ଆସେସମେଣ୍ଟ କାମ ଆରମ୍ଭ କରିଦେଇଛନ୍ତି। ବୋଧହୁଏ ସନ୍ଧ୍ୟା 6ଟା ବେଳକୁ ଆମେ ଆପଣମାନଙ୍କୁ ଆଉ ଟିକେ ବିସ୍ତୃତ ଚିତ୍ର ତାରି ଉପରେ ଦେଇପାରିବୁ। କୋଉଠୁ? ହଁ, Housing and Urban Development Department ସେମାନେ ବ୍ଲକ୍ କରିକି ରଖିଛନ୍ତି। ଆମେ very heavy duty DG set ଆମେ ବ୍ଲକ୍ କରିକି ନଗର ଉନ୍ନୟନ ବିଭାଗ ରଖିଥିଲା ଏଇଥିପାଇଁ, କାଳେ ଭୁବନେଶ୍ୱର, ପୁରୀ ଆଉ କଟକ ଯଦି ଆଫେକ୍ଟ ହେଇଯିବ, ତାହେଲେ ଏଠି ଡ୍ରିଙ୍କିଂ ୱାଟର ସପ୍ଲାଇକୁ ନର୍ମାଲାଇଜ୍ କରିବାକୁ ହେଲେ ଭେରି ହେଭି ଜେନେରେଟର ଦରକାର, ଯେଉଁଟା ଟ୍ୟାଙ୍କର ମାଉଣ୍ଟେଡ୍, ଯେଉଁ ଟ୍ରେଲର ମାଉଣ୍ଟେଡ୍, ବଡ଼ ଟ୍ରେଲର ମାଉଣ୍ଟେଡ୍ ଜେନସେଟ୍, ତାକୁ ଆମେ ରିଜର୍ଭ କରିକି ରଖିଥିଲୁ। କିନ୍ତୁ ଯେହେତୁ ଭୁବନେଶ୍ୱର, ପୁରୀ ଆଉ କଟକରେ ଅସୁବିଧା ନାହିଁ, ଏଠି ଡ୍ରିଙ୍କିଂ ୱାଟର ସପ୍ଲାଇର ଆଉ କୌଣସି ବ୍ୟାଘାତ ହେବ ନାହିଁ ବୋଲି ଆମର ବିଶ୍ୱାସ ଅଛି। ବର୍ତ୍ତମାନ ହୁଏତ ଅତି ବଡ଼ ଜେନେରେଟରର ଆଉ ଆବଶ୍ୟକତା ପଡ଼ିବନି। ଆଉ ବାଲେଶ୍ୱର, ଭଦ୍ରକ, ସେଠି ଯେଉଁ ଜଳ ମାନେ ୱାଟର ସପ୍ଲାଇ ପାଇଁ ସେଠି ଯେଉଁ ଜେନେରେଟର ଦରକାର, ସେ ଜେନେରେଟର ଆମ ପାଖରେ ମହଜୁଦ ଅଛି। ତେଣୁ ଆଉ ଭେରି ହେଭି ଡ୍ୟୁଟି ଜେନେରେଟର ଆବଶ୍ୟକତା ପଡ଼ିବ ନାଇଁ। ସେଟା ତ ପବନ ଆଉ ଲୋକେସନ୍ ଆମେ ତ ଏକ୍ଜାକ୍ଟଲି ସେଇ we have to depend upon IMD। ଆଇଏମ୍ଡିର ମୁଁ ତାଙ୍କର ଲୋକାଲ୍ ଅଫିସ୍ ସହିତ କଥା ହେଉଥିଲି ଏବଂ ପୁଣି ମୃତ୍ୟୁଞ୍ଜୟ ବାବୁଙ୍କ ସହିତ ମଧ୍ୟ କଥା ହେଇଛି, ମହାନିର୍ଦ୍ଦେଶକଙ୍କ ସହିତ କଥା ହେଇଛି। ତାଙ୍କର ସେଇ ଯେଉଁ ସ୍ପିଡ଼ଟାକୁ ସିଏ ତାଙ୍କ ରେକର୍ଡ଼େଡ଼ ସ୍ପିଡ଼ଟାକୁ ସେଇ ରଖିଛନ୍ତି, 130ରୁ 140 50 କିଲୋମିଟର ପର୍ଯ୍ୟନ୍ତ। ତେବେ ଡିଟେଲ୍ଡ ଆନାଲିସିସ୍ ଆଉ ଫର୍ଦର ହେଲା ପରେ ତାଙ୍କର ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ଆମେ ଆପଣମାନଙ୍କୁ ସୂଚିତ କରିବୁ। ହାଇଏଷ୍ଟ ୱିଣ୍ଡ ସ୍ପିଡ୍ ଯେଉଁଟା ଆଇଏମ୍ଡି କହୁଛି, that has been in the order of about 130 to 145 kilometer, 130ରୁ 145 kilometre ପର୍ଯ୍ୟନ୍ତ ହେଇଛି। ଆଉ ଗଷ୍ଟିଂ ସେଇ 140 150 ଭିତରେ ହିଁ ରହିଛି। ଲୋକେସନ୍ ଏଗେନ୍ ଟ୍ରାକ୍ର ଯେହେତୁ ଏଥର ଗୋଟେ ଡିଷ୍ଟିଙ୍କ୍ଟ I ନାହିଁ, ଗୋଟେ କ୍ଲାଉଡେଡ଼ I ଟାଇପ୍ର, ଏକ୍ସଟେଣ୍ଡେଡ଼ I ଟାଇପ୍ର ରହିଛି। ତେଣୁ ଏକ୍ଜାକ୍ଟ ଆଇଟା କେଉଁ ଦେଇକି ପାସ୍ କରିଛି, ସେଇଟା ଟିକେ ଏଥର ଡିଫିକଲ୍ଟ ହେଉଛି। ସେ ଗୋଟେ ବ୍ରଡ଼ ବ୍ୟାଣ୍ଡ ଭିତରେ ରହୁଛି, 4-5 କିଲୋମିଟର ଭିତରେ ଆମେ ତାକୁ ଦେଖିବାକୁ ଚାହୁଁଛୁ। ଯେଉଁଥିପାଇଁ ଆମେ ମାନେ କେତେ ମଡ଼େଲ କହୁଛି, ହିସାବରେ କହୁଛି ରେମୁଣା, କେତେ ମଡ଼େଲ କହୁଛି ସଦର। ସୋ ବାହାନଗା, ରେମୁଣା, ସଦର ଏଇ ଭିତରେ ହିଁ ପାସ୍ କରିଛି। ମୋଷ୍ଟ ଲାଇକଲି ମାନେ ରେମୁଣା ଏରିଆରେ ପାସ୍ କରିଛି। ଏକ୍ଜାକ୍ଟ ପିନ୍ ପଏଣ୍ଟେଡ଼ରେ ବର୍ତ୍ତମାନ ଆଉ କେଉଁ ଦେଇ ପାସ୍ କରିଛି, ତାର କିଛି ଅର୍ଥ ତ ଆମର ଆମ ପାଇଁ ଆଉ ନାହିଁ। ଯାହା ଡ୍ୟାମେଜ୍ ହେବା କଥା ହେଇସାରିଛି କୋଷ୍ଟରେ ଏବଂ ଆଗକୁ ତାହା ବଢ଼ୁଛି। ତେଣୁ ଆଜି ନେକ୍ସଟ 12 ଆୱାର୍ସ ଆମ ପାଇଁ, next 12 hours is crucial for Mayurbhanj district and Nilgiri sub division ଏବେ ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ ନେକ୍ସଟ 12-13 ଘଣ୍ଟା ଆମ ପାଇଁ କ୍ରୁସିଆଲ୍। ସେଠି ଆମେ ମନିଟରିଂ କରୁଛୁ। ଆଜି ଆମେ ଆପଣଙ୍କୁ କହିଥିଲୁ ସକାଳେ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା 60,000 ପାଖାପାଖି ଲୋକ ଇଭାକୁଏଟ୍ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର କଲେକ୍ଟର ଏବେ ଜଷ୍ଟ ମୋ ସହିତ କଥା ହେଲା ବେଳେ କହୁଥିଲେ, ତାଙ୍କର ଇଭାକୁଏସନ୍ ଅଲରେଡ଼ି 1 ଲକ୍ଷରୁ ଅଧିକ ହୋଇସାରିଛି ଏବଂ ସେମାନେ ବାରିପଦା ଟାଉନରେ ମଧ୍ୟ ଇଭାକୁଏସନ୍ କରୁଛନ୍ତି। ଆଉ ଯେଉଁ ପାଥଟା ଯାଉଛି, ଏଇଟା ବି ବାରିପଦା ଉପରେ, ପାଖାପାଖି ବାରିପଦା ଉପରେ ବି ପାଥଟା କ୍ରସ୍ କରୁଛି। ତେଣୁ ସେମାନେ ଟିକେ ଅଧିକ ସଚେତନ ଆଉ ପ୍ରଶାସନ ଚେଷ୍ଟା କରିଛି ଲୋକମାନଙ୍କୁ ସଚେତନ କରିବା ପାଇଁ। କାରଣ ଯେଉଁ କଥା ଆମେ ପ୍ରଶାସନକୁ କହିଥିଲୁ ଯେ କନଭେନସନାଲ୍ ସାଇକ୍ଲୋନ୍ ଏରିଆ ଆଉ ଗୋଟେ ନନ୍ ଟ୍ରାଡ଼ିସନାଲ୍ ଏରିଆ ଭିତରେ ପାର୍ଥକ୍ୟ ଅଛି। ନନ୍ ଟ୍ରାଡ଼ିସନାଲ୍ ଏରିଆରେ ଆମେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ନହେଲେ ସେଠି ଆମର ଅଧିକ ଜୀବନ ପ୍ରତି ବିପଦ ହେଇପାରେ। ସେଇ ଦୃଷ୍ଟିରୁ ଜିଲ୍ଲାପାଳ ତାଙ୍କୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲା 1,05,000 ଇଭାକୁଏସନ୍ କରିଛି, ମୟୂରଭଞ୍ଜ ଜିଲ୍ଲା ବି ଲକ୍ଷେରୁ ଅଧିକ ଇଭାକୁଏସନ୍ କରିସାରିଲାଣି। ତେଣୁ କେତେ ଗୁରୁତ୍ୱର ସହିତ ପ୍ରଶାସନ ତାକୁ ନେଇଛି, ସେଇଥିରୁ ଆପଣ ଅନୁମାନ କରିପାରିବେ। ସାର୍, ବର୍ତ୍ତମାନ ଦେଖିବା କ୍ଷୟକ୍ଷତି ହେଇନି, ଯେହେତୁ କୋଭିଡର ଟାଇମ୍ ରହିଛି, ସରକାର ପାଇଁ ଏବେ ଆଉ ଗୋଟେ ନେକ୍ସଟ ବଡ଼ ଚ୍ୟାଲେଞ୍ଜ ରହିବ। କେମିତି କ'ଣ ସାର୍, ବର୍ତ୍ତମାନ ସବୁ ଜିଲ୍ଲାପାଳ କେମିତି କହିବେ କି ତାକୁ ଫେସ୍ କରିବେ, କ'ଣ କେମିତି? ଦେଖନ୍ତୁ, ବର୍ତ୍ତମାନ ଆମେ ନ୍ୟାଚୁରାଲି ଆପଣମାନଙ୍କୁ ଆମେ କହିଛୁ ଆଗରୁ, ଗୋଟେ ହେଉଛି କୋଭିଡ଼ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ଆଉ କିଛି ଅସୁବିଧା ହେଇନାହିଁ। ସବୁ କୋଭିଡ଼ ହସ୍ପିଟାଲ ଗୁଡ଼ିକ ରେ ରୋଗୀ ସେବା ଅବ୍ୟାହତ ରହିଛି। ଇଭିନ୍ ଆମର ଯେଉଁ ସାଧାରଣ ଡାକ୍ତରଖାନାରେ ଯେଉଁଠି ବି ବିଜୁଳି ନାହିଁ, ସେଠି ଜେନସେଟ୍ ମାଧ୍ୟମରେ ଆମେ ଆମର ଚାଲିଛି, କିଛି ଅସୁବିଧା ନାହିଁ। ତାପରେ କମିଂ ଟୁ ଯେତେବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରୁ ଗାଁକୁ ଯିବେ, ଆଜି କିଛି ଜାଗାରେ ଫେରିବା ଆରମ୍ଭ କରିଦେଲେଣି। କିଛି ଜାଗାରେ, କାରଣ ଏ ଖୋର୍ଦ୍ଧା, ପୁରୀ ଏ ଅଞ୍ଚଳରେ ଲୋକମାନେ ଆଉ ରହିବାକୁ ଚାହୁଁନାହାନ୍ତି। ଲଞ୍ଚ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇ, କିଛି ଜାଗାରେ ପଳେଇଲେଣି ବି, ଆଉ କିଛି ଜାଗାରେ ଏବେ ଯିବା ପାଇଁ ସେମାନେ ଆରମ୍ଭ କରିଛନ୍ତି। ତେଣୁ ଆଉ କିଛି ଜାଗାରେ ଅଛନ୍ତି, ଆସନ୍ତାକାଲି ପର୍ଯ୍ୟନ୍ତ ବି ଲୋକ ରହିପାରନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ବା ଯେଉଁ ଗାଁରେ ଜୁଆର ପାଣି ବେଶୀ ଜୋରରେ ମାଡ଼ିଛି, ସେଠି ହୁଏତ ଆଉ କିଛି ଦିନ ମଧ୍ୟ ରହିପାରନ୍ତି। ତେବେ ଯେଉଁମାନେ ଗାଁକୁ ଫେରିଯିବେ, ବର୍ତ୍ତମାନ ଆମର ଯେଉଁ ଆପଣ ଜାଣିଥିବେ, ଆମର 24 ତାରିଖରୁ ଡୋର୍ ଟୁ ଡୋର୍ ସର୍ଭେ ହେବାର ଥିଲା ଆଇଏଲ୍ଆଇ, ସାରି ଏବଂ କୋଭିଡ଼ ସିମ୍ପଟମ୍ ପାଇଁ। ବର୍ତ୍ତମାନ ସେଇଟାକୁ ଏଇ ବାତ୍ୟା ଅଞ୍ଚଳରେ ଆଉ ଟିକେ ବ୍ୟାପକ କରାଯିବ, କାରଣ ଆମେ ଯେହେତୁ କମନ୍ ଜାଗାରେ ରହିଛନ୍ତି, ଯେତେ ଆମେ ସୋସିଆଲ ଡିଷ୍ଟାନ୍ସିଂ କଥା କହିଥିଲେ ବି ତାରି ଭିତରେ କେତେକାଂଶରେ ସୋସିଆଲ ଡିଷ୍ଟାନ୍ସିଂ କ'ଣ ହେଇଛି, ଆମେ ତ 100% କହିପାରିବା ନାହିଁ ଗ୍ୟାରେଣ୍ଟିର ସହିତ। ତେଣୁ ଆମର ହେଉଛି ଯେ ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଆମର ଡୋର୍ ଟୁ ଡୋର୍ ସର୍ଭେଟାକୁ ଆମେ ଏକ୍ସଟେନ୍ସିଭ୍ କରିବୁ ଏବଂ ନେକ୍ସଟ 15 ଦିନ ଏଇଟାକୁ ଆମେ ମନିଟରିଂ କରିବୁ। Thank you. Please like, share and subscribe to our channel. And your comments are valuable as well.